ଅତି ଆଜି ଇଚ୍ଛକ ହୁଏ ଏଡ଼େ ବଡ଼ କଥା ନକଲି ଆଜି ଆଜି ବସି ଯାଇଛନ୍ତି କୈଳାସ ଚନ୍ଦରକୁ ଯାଇଛନ୍ତି ଆଉ କୈଳାସ ଚନ୍ଦରରେ ଯାଇ ତପସ୍ୟାରେ ବସିଗଲେ ଆଉ ତପସ୍ୟାରେ ଯେତେବେଳେ ବସିଛନ୍ତି ମାଆଙ୍କର ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ଯୁଗ ପରି ବିତୁଛି ଅଠାଅଶୀ ହଜାର ବର୍ଷ ତପସ୍ୟାରେ ଅଛନ୍ତି ଏପଟେ ମା ଜାଣିପାରିଲେ ବୋଧେ ସ୍ୱାମୀ ଜାଣି ଯାଇକିରି ମୋତେ ଆଉ କିଛି କହୁନାହାନ୍ତି ତ ଆଜି ଭଗବାନ ପାଖରେ ଅପରାଧ କରିଥିଲେ ସେଇ ଭଗବାନ କୁହାରି କରିଛନ୍ତି ହେ ପ୍ରଭୁ ଆମ ଦୁଇ ଜଣକୁ ଟିକେ ମିଳେଇ ଦିଅ ଆମ ଦୁଇ ଜଣକୁ ଟିକେ ମିଶେଇ ଦିଅ ସେଇ ଭଗବାନଙ୍କ ପାଖରେ ଗୁହାରି କରିଛନ୍ତି ଆଉ ପ୍ରାର୍ଥନା କରିଛନ୍ତି ହେ ଭଗବାନ ତୁମେ ପୁରା ଜଗତର ନାଥ କାହିଁକିନା କିଏ କହେ ତୁମର ହାତ ନାହିଁ କିନ୍ତୁ ହେ ପ୍ରଭୁ